ଶୃଗାଳଟିଏ ଖାଦ୍ୟ ଅନୁସରଣ କରିବା ବେଳେ ମୂଷାମାନଙ୍କ ରାଜା ଆଉ ମୂଷାମାନଙ୍କୁ ଦେଖିଲା ଆଉ କହିଲା, ଏବେ ଏ ମୂଷାମାନଙ୍କୁ ଧରିପାରିବି, ହେଲେ କେବଳ ଗୋଟେ ଦିନ ପାଇଁ ମୋ ପେଟ ପୂରିବ। ମୋତେ ବୁଦ୍ଧିମାନ ସହ କାମ କରିବାକୁ ପଡ଼ିବ। ଶୃଗାଳ ତା ପାଟି ଖୋଲା କରିକି ହାତ ଯୋଡ଼ିକି ଗୋଟେ ଗୋଡ଼ରେ ମୂଷାମାନଙ୍କ ଗାତ ପାଖରେ ଛିଡ଼ା ହେଲା। ଆଉ ମୂଷକ ରାଜା ବାହାରକୁ ଆସି ହାତ ଯୋଡ଼ିକି କହିଲେ, ଆପଣ ଏଇ କ'ଣ କରିଛନ୍ତି? ଆପଣ ଗୋଟେ ଗୋଡ଼ରେ ଏଠି କାହିଁକି ଛିଡ଼ା ହୋଇଛନ୍ତି? ତେବେ ମୋର ଚାରି ଗୋଡ଼ର ଓଜନ ସହିବାର ଆବଶ୍ୟକତା ନ ହଉ, ସେଥିପାଇଁ ମୁଁ ଏଠି ପାଟି କ'ଣ ପାଇଁ ଖୋଲା ଅଛି? ଏବେ ମୁଁ ପବନ ଖାଇକରି ଜୀବିତ ରହୁଛି, ସେଥିପାଇଁ ମୋ ପାଟି ଖୋଲା ରହିଛି। ଦିନରେ କାହିଁକି ଛିଡ଼ା ହୋଇଛନ୍ତି? ମୁଁ ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ମୋର ପ୍ରାର୍ଥନା ଜଣାଇପାରେ। ଶୃଗାଳର ସରଳତା ଦେଖି ମୂଷିକ ରାଜା ତା ଉପରେ ବହୁତ ଖୁସି ହୋଇଗଲେ। ଆଉ ସବୁ ମୂଷାମାନେ ସନ୍ଥ ଶୃଗାଳଙ୍କ ବିଷୟରେ ଶୁଣିଲେ। ଆଉ ଭୋଜନ କରି ଯିବା ପୂର୍ବରୁ ସନ୍ଥ ଶୃଗାଳଙ୍କର ଆଶୀର୍ବାଦ ନେଇ ଯାଉଥିଲେ। ଶେଷରେ ଯାଉଥିବା ମୂଷାଟିକୁ ଶୃଗାଳ ଝାମ୍ପ ମାରି ଖାଇ ଦେଉଥିଲା। ଏହିପରି ଭାବରେ ସେ ସବୁଦିନେ ଗୋଟିଏ ପରେ ଗୋଟିଏ ମୂଷାକୁ ଖାଇ ଚାଲିଲା ଆଉ ଅଧିକରୁ ଅଧିକ ମୋଟା ହୋଇଗଲା। ଖାଉଥିବା ସନ୍ଥ ଶୃଗାଳ ଦିନକୁ ଦିନ ଅଧିକ ମୋଟା ହେବାରେ କ'ଣ ଲାଗିଲାଣି? ତାପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖକୁ ଆସି କହିଲେ, ହଁ ମହାରାଜ, ମୁଁ କିଛି ମୂଷାଙ୍କ ପାଇଁ ଅତି ଚିନ୍ତାରେ ଅଛି। ଆଉ କିଛି ମୂଷା ମଧ୍ୟ ନିଖୋଜ ହୋଇଯାଇଛି। ହଁ ରାଜା, ଏ ବଡ଼ ଅଜବ। ମୂଷା ଏବେ ନିଖୋଜ ହୋଇଛନ୍ତି ଓ ତାର କିଛି ଖବର ମଧ୍ୟ ମିଳୁନାହିଁ। କ'ଣ କରିବା, କିଛି ବୁଦ୍ଧି ବାଟ ବି ମୋତେ ଦେଖାଯାଉ ନାହିଁ ମହାରାଜ। ଆଉ ମୂଷିକ ରାଜାଙ୍କୁ ଶୃଗାଳ ଉପରେ ସନ୍ଦେହ ହେଲା। ଆଉ ସେ ଚିନ୍ତା କରି ଜାଣିଲେ ଯେ କେମିତି ଶୃଗାଳ ମୂଷାମାନଙ୍କୁ ଖାଉଛି। ଆଉ ତା ପରଦିନ ରାଜା ସମସ୍ତଙ୍କ ପଛରେ ଆସିଲେ ଆଉ ଆଶୀର୍ବାଦ ନେଲାବେଳେ ଶୃଗାଳ ଝାମ୍ପ ମାରିଲା ବେଳକୁ ମୂଷିକ ରାଜା ସେଠାରୁ ଉଠି ପଡ଼ିଲେ ଆଉ ଆକ୍ରମଣ କହି ସବୁ ମୂଷାମାନେ ମୂଷିକ ରାଜାଙ୍କୁ ବଞ୍ଚାଇଲେ ଆଉ ଶୃଗାଳ ପଛରେ ଦୌଡ଼ିଲେ। ଆଉ କେବେ ବି ଶୃଗାଳ ଆସିନାହିଁ ସେଠାକୁ। ଭାବରେ ଚତୁର ରାଜା ତାଙ୍କ ପ୍ରଜାମାନଙ୍କୁ ଶୃଗାଳଠାରୁ ବଞ୍ଚାଇଲେ। କେମିତି ଲାଗିଲା ଗପଟି ମାନଙ୍କୁ?